ମଣିଷ ଯେତେବେଳେ ପ୍ରଥମ ଶ୍ୱାସ ନେଲା ସେହି ମୁହୂର୍ତ୍ତରୁ ତାଙ୍କ ଭାଗ୍ୟ ଲେଖା ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରତ୍ୟେକ ଶ୍ୱାସ ଏକ ସନ୍ଦେଶ ନେଇ ଆସେ। ଏହା ହେଉଛି ସ୍ୱର ବିଜ୍ଞାନ, ଏକ ପ୍ରାଚୀନ ଶାସ୍ତ୍ର ଯାହାକୁ ଋଷିମୁନିମାନେ ହଜାର ବର୍ଷ ପୂର୍ବେ ଆବିଷ୍କାର କରିଥିଲେ। ଏହା କେବଳ ଶ୍ୱାସ ନେବାର ପ୍ରକ୍ରିୟା ନୁହେଁ, ଏହା ହେଉଛି ଜୀବନକୁ ନିୟନ୍ତ୍ରଣ କରିବାର ଶକ୍ତି। ସ୍ୱର ମାନେ ହେଉଛି ଶ୍ୱାସର ପ୍ରବାହ। ବିଜ୍ଞାନ ମାନେ ହେଉଛି ବୈଜ୍ଞାନିକ ଜ୍ଞାନ। ଆମ ଶରୀରରେ ତିନୋଟି ମୁଖ୍ୟ ସ୍ୱର ଅଛି, ଇଡା, ପିଙ୍ଗଳା ଏବଂ ସୁଷୁମ୍ନା। ପ୍ରାଚୀନ ଗ୍ରନ୍ଥ ଶିବ ସ୍ୱରୋଦୟରେ ଲେଖାଯାଇଛି, ଯିଏ ନିଜ ସ୍ୱରକୁ ବୁଝେ ସେ ନିଜ ଭାଗ୍ୟକୁ ବୁଝେ। ବାମ ନାସିକା ଚନ୍ଦ୍ର ସ୍ୱର ଇଡା, ଡାହାଣ ନାସିକା ସୂର୍ଯ୍ୟ ସ୍ୱର ପିଙ୍ଗଳା, ଦୁଇଟି ଏକସାଥୀ ସୁଷୁମ୍ନା। ଆଧୁନିକ ବିଜ୍ଞାନ କହେ ଯେ ଆମର ମଗଜର ଦୁଇଟି ଭାଗ ଅଛି, ବାମ ମଗଜ ତର୍କ ଓ ଗଣନା, ଡାହାଣ ମଗଜ ସୃଜନଶୀଳତା ଓ ଭାବନା। ବାମ ନାସିକା ଚାଲିଲେ ଡାହାଣ ମଗଜ ସକ୍ରିୟ ହୁଏ, ଡାହାଣ ନାସିକା ଚାଲିଲେ ବାମ ମଗଜ ସକ୍ରିୟ ହୁଏ। ଏହା କୌଣସି ସଂଯୋଗ ନୁହେଁ, ଏହା ପ୍ରକୃତିର ଗୁପ୍ତ ବ୍ୟବସ୍ଥା। ପୁରାତନ ଭାରତରେ ରାଜାମାନେ ଯୁଦ୍ଧ ପୂର୍ବରୁ ନିଜ ସ୍ୱର ଦେଖୁଥିଲେ। ସୂର୍ଯ୍ୟ ସ୍ୱର ଥିଲେ କାର୍ଯ୍ୟ ଓ ସାହସର କାମ ସଫଳ, ଚନ୍ଦ୍ର ସ୍ୱର ଥିଲେ ଯୋଜନା ଓ ଶାନ୍ତିର କାମ ସଫଳ। ଭୁଲ ସ୍ୱରରେ କାମ ଆରମ୍ଭ କଲେ ବାଧା ଆସିପାରେ। ଯଦି ଆପଣଙ୍କ ସ୍ୱର ଠିକ୍ ନୁହେଁ ତାହାକୁ ବଦଳା ଯାଇପାରେ। ପ୍ରକ୍ରିୟା ପାର୍ଶ୍ୱ ବଦଳାଇ ଶୋଇବା, ନାସାରେ ହାଲୁକା ଚାପ ଦେବା, ଗଭୀର ଶ୍ୱାସ ନେବା, ସୂର୍ଯ୍ୟ ଭେଦନ ଚନ୍ଦ୍ର ଭେଦନ ପ୍ରାଣାୟାମ କରିବା। ଉକ୍ତି ସ୍ୱାମୀ ବିବେକାନନ୍ଦ କହିଥିଲେ, ଶ୍ୱାସ ହେଉଛି ଦେହ ଓ ଆତ୍ମାର ମଧ୍ୟରେ ସେତୁ। ଯେତେବେଳେ ଦୁଇଟି ନାସିକା ଏକସାଥୀ ଚାଲେ ସେଥିରେ ସୁଷୁମ୍ନା ସକ୍ରିୟ ହୁଏ। ଏହି ସମୟରେ ଧ୍ୟାନ, ମନ୍ତ୍ର ଓ ସଂକଳ୍ପ ସବୁଠାରୁ ଶକ୍ତିଶାଳୀ ହୁଏ। ଏହା ହେଉଛି ଆତ୍ମଜାଗୃତିର ଦ୍ୱାର। ଆପଣ ପ୍ରତିଦିନ 21,600 ଥର ଶ୍ୱାସ ନେଉଛନ୍ତି, କିନ୍ତୁ କେତେଥର ଆପଣ ନିଜ ଶ୍ୱାସକୁ ଅନୁଭବ କରିଛନ୍ତି? ସ୍ୱର ବିଜ୍ଞାନ କହେ, ଶ୍ୱାସକୁ ବୁଝନ୍ତୁ, ସମୟକୁ ଚିହ୍ନନ୍ତୁ ଏବଂ ଜୀବନକୁ ଜିତନ୍ତୁ। ଭିଡିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।